ଆଜି ଖବରକାଗଜରେ ଗୋଟିଏ କଥା ହିଁ ବାରମ୍ବାର ସବୁଠି ବାହାରିଛି, ପ୍ରଥମରୁ ପଞ୍ଚମ ପାଠପଢ଼ା ତିନିରୁ, ମାନେ 3 ଜାନୁଆରୀରୁ ତେଣୁ ପ୍ରଥମ ପର୍ଯ୍ୟାୟରେ ଖୋଲିବ 27,000 ସ୍କୁଲ। ପୂର୍ବାହ୍ନ 9ରୁ 12 ଯାଏଁ ହେବ କ୍ଲାସ, ମଧ୍ୟାହ୍ନ ଭୋଜନ ବନ୍ଦ ରହିବ, ମିଳିବ ଶୁଖିଲା ରାସନ। କିନ୍ତୁ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ଆଉ ଅଭିଭାବକ, ତେଣୁ ଅଭିଭାବକ ଛାଡ଼ିବେ ନା ନାହିଁ ଏଇଟା ଗୋଟିଏ ପ୍ରଶ୍ନବାଚୀ। ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ ନା ନାହିଁ, ଓମିକ୍ରନ୍ ଭୟ, ଦିଲ୍ଲୀରେ ବନ୍ଦ ହେଲାଣି, ଓଡ଼ିଶାରେ କିନ୍ତୁ ଖୋଲିବ, ଅଭିଭାବକ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ତ, ଏଇଟା ଗୋଟିଏ ପ୍ରଶ୍ନବାଚୀ। ଦେଖିଦେବା ସମାଜରେ କ'ଣ ଖବରଟି। ତେଣୁ ସମାଜରେ ଖବରଟି, 21 ମାସ ପରେ ପ୍ରାଥମିକ ବିଦ୍ୟାଳୟ ଯିବେ ପିଲାମାନେ, 3ରୁ ଖୋଲିବ 1ରୁ 5, ଗଣଶିକ୍ଷା ବିଭାଗର ନିୟମାବଳୀ ଜାରି ହେଲା, 9ରୁ 12 ଯାଏଁ ପାଠ ପଢ଼ା ହେବ, ଅନଲାଇନ୍ ଓ ଅଫ୍ଲାଇନ୍ ପଢ଼ା ପାଇଁ ପୃଥକ ସମୟ ସାରଣୀ। ରାଜ୍ୟରେ 2021-22 ଶିକ୍ଷାବର୍ଷର 1ରୁ 5 ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଆସନ୍ତା 3 ତାରିଖରୁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି, SOP। ଏନେଇ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସବୁ ଶିକ୍ଷାନୁଷ୍ଠାନରେ ଯେଭଳି କରୋନା କଟକଣା କଡ଼ାକଡ଼ି ଭାବେ ପାଳନ ହେବ ସେ ଦିଗରେ ଶିକ୍ଷା ଅଧିକାରୀ ଧ୍ୟାନ ଦେବେ। ବିଭିନ୍ନ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ପରିଷଦ ଓ କେନ୍ଦ୍ରୀୟ ପରିଷଦ ଅଧୀନରେ ଥିବା ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଆସନ୍ତା 3 ତାରିଖରୁ ଖୋଲିବ। ବିଦ୍ୟାଳୟ ଖୋଲିଲେ ମଧ୍ୟ ପୂର୍ବଭଳି ସଞ୍ଚାର ଜରିଆରେ ଅନଲାଇନ୍ ପାଠପଢ଼ା ଜାରି ହେବ। ତେଣୁ ଅନଲାଇନ୍ ଆଉ ଅଫ୍ଲାଇନ୍ 2ଟି ଯାକ ପାଠପଢ଼ା ଜାରି ରହିବ। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଏ ସମ୍ବନ୍ଧରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ, ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେଣୁ ଚିଠିରେ ଉଲ୍ଲେଖ କରାଯାଇଛି ରାଜ୍ୟରେ ପ୍ରାୟ 27,000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ 2022 ଜାନୁଆରୀ 3ରୁ ଖୋଲିବ, ଆଉ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆସନ୍ତା 3ରୁ ଖୋଲିବ। ତେଣୁ ଏଇ ଖବରଟି ଦେଖିଦେଲେ ପିଲାମାନେ, ଏଇଟି ଖବରଟି ସମସ୍ତେ ଦେଖନ୍ତୁ। ଏଇ ଖବରଟିରେ ଏଇଆ ଅଛି ଯେ 3 ତାରିଖରୁ ଆରମ୍ଭ ହେବ ସ୍କୁଲ 1ରୁ 5 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ 6ରୁ 12 ବା 10ମ 12 ପର୍ଯ୍ୟନ୍ତ ଏଇଭଳି ସ୍କୁଲ ଖୋଲିଥିଲା। କିନ୍ତୁ 9ଟାରୁ 12ଟା ସ୍କୁଲ ଚାଲିବ 3 ତାରିଖରୁ ଜାନୁଆରୀ 3ରୁ। ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ମାନେ ବନ୍ଦ ରହିବ ଏବଂ ଶୁଖିଲା ରାସନ ପିଲାମାନଙ୍କୁ ଦିଆଯିବ। ତେଣୁ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଆଜି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ସମସ୍ତଙ୍କୁ ଚିଠି କରିଛନ୍ତି। ତେଣୁ ଏ ଚିଠି ମାଧ୍ୟମରେ ଯଦିଓ 3ରେ ଖୋଲିବ, କିନ୍ତୁ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ଅଭିଭାବକମାନେ, ତେଣୁ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଛୁଇଁଲାଣି। ଓଡ଼ିଶାରେ ଏବେ ସୁଦ୍ଧା 8 ଜଣ ଆକ୍ରାନ୍ତ ଚିହ୍ନଟ ହେବା ସହ କରୋନା ସଂକ୍ରମଣ ବି ଉପରମୁହାଁ ହୋଇଛି। ତେଣୁ 6 ଦିନ ମଧ୍ୟରେ ଆଜି ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ତେଣୁ ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶାରେ ଓମିକ୍ରନ୍ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେଣୁ ଏସବୁ ସତ୍ତ୍ୱେ ଏ ଯେଉଁ ସ୍କୁଲ ଖୋଲିବା କେତେ ଦୂର ଯଥାର୍ଥ, ତେଣୁ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ଅଭିଭାବକ। ଯାହା ହେଉ ଯାହା ବି ହେଉ, କିନ୍ତୁ 2 ବର୍ଷ ଧରି ଯେଉଁ ସ୍କୁଲ ବନ୍ଦ ଥିଲା ଏବେ ଖୋଲିବ 3 ଜାନୁଆରୀରୁ, ଏଇଟା ଗୋଟିଏ ଭଲ କଥା। ତେଣୁ ପିଲାମାନେ ବହୁତ ଖୁସି, ଏବଂ ଦେଖିବା କେମିତି କ'ଣ ହେଉଛି ଏବଂ କେମିତି କ'ଣ ସ୍କୁଲ ଖୋଲୁଛି। ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ ଭେରି ମଚ୍। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ଅଲ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ ଖବର। ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦେ ଉତ୍କଳ ଜନନୀ।